ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବାପାଙ୍କ ସହିତ ଆଜି ଟିକେ ସକାଳୁ ସକାଳୁ ବିଲକୁ ଯିବା, କାହିଁକିନା ଲୋକ ପଡ଼ିଛନ୍ତି ବିଲରେ, ତ ଖାଇବାକୁ ନେଇକି ବାପା ଯିବେ ତାଙ୍କ ପାଇଁ। ତ ବାପାଙ୍କ ସହିତ ଟିକେ ଯିବା। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମ ବିଲ। ଆଉ ହଁ, ଆମର ନଈ ସାଇଡ଼୍ରେ ଯେହେତୁ ବିଲ, ତ ସେଠୁ ମାଛ ଆସୁଛନ୍ତି। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ବାପା ମାଛ ଧରିଥିଲେ। ତ ଆଜି ବି ବାପାଙ୍କ ସହିତ ଯିବା, ଦେଖିବା ମାଛ ଯଦି ଥିବ ଆଉ ଗୋଟେ ଧରିକି ଆଣିବା ଆଉ ଏମିତି। ତ ଚାଲନ୍ତୁ ଦେଖିବା। ମୁଁ ବି ଆମ ବିଲ ଦେଖିନାହିଁ, ତ ଯିବା, ଚାଲନ୍ତୁ ଦେଖିବା। ଆଉ ତ ଆମେ ଯାଉଛୁ ବିଲ ଯାଇକି କେତେ ଦୂରରେ ଅଛି, ମୁଁ ଚାଲିପାରୁନି, କାଦୁଅ ହେଇଯାଇଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ବାପାଙ୍କର ଆଉ ଆମ ଝିଅର ଆଗେ ଆଗେ ଚାଲିଛନ୍ତି। ଆମ ଝିଅ ସବୁ ବିଲ ଦେଖିଛି, ମୁଁ ଦେଖିନାହିଁ। କୃଷକ ଥରେ ଚାଷ କରିବ, ବର୍ଷ ସାରା ଖାଇବ। ତ କେତେ କଷ୍ଟରେ ସେ ଚାଷ କରୁଛି। ମୋ ବାପାଙ୍କୁ, ମୋ ବାପା ତ କରନ୍ତିନି, ଏବେ ଷ୍ଟାର୍ଟ କରିଛନ୍ତି। ଘରେ ରହୁଛନ୍ତି ଯେହେତୁ କରୁଛନ୍ତି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ମୋତେ ଟିକେ ଦେଖିବେ ମୁଁ କେମିତି ଧରିଛି। ପୁରା ଚାଷୀ, ପୁରା ଚାଷୀ ପରିକା ଲାଗୁଛି ମୁଁ ଧରିକି। ମୁଁ କେବେ ଯାଇନଥିଲି, ଆଜି ଯାଇଛି। କେବଳ ମାଛ ଲୋଭରେ ଯାଇଛି, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ। ତ ଏମିତି ଯିବା। ବାପା କେଉଁଠି, ଆମେ ଦୁଇ ଭଉଣୀ କେଉଁଠି! ବାପା କେତେ ସ୍ପିଡ଼ରେ ଚାଲୁଛନ୍ତି। ବାପା ଯାଇ ବିଲରେ ପହଞ୍ଚି ସାରିଲେଣି, ଆମେ ଚାଲି ଚାଲି ଯାଉଛୁ। ବିଲରେ ଯେଉଁ କଣ୍ଟା ଅଛି, ସେଇଟା ଫୁଟିଯିବ ନା, ତ ସେଥିପାଇଁ ଧୀରେ ଧୀରେ ଯାଉଛୁ। କିନ୍ତୁ ବାପା ତାଙ୍କର ପଳେଇଛନ୍ତି ଜୋର ଜୋର। ଏମିତି ତାପରେ ଯିବା। ତାପରେ ମମିଙ୍କ ପାଇଁ କିଛି ସରପ୍ରାଇଜ୍ ଆଣିବା ପାଇଁ ଯିବା। ଗୋଟେ ଗିଫ୍ଟ ଦେବାର ଅଛି ମମିଙ୍କୁ। ତ ତାଙ୍କର ବହୁତ ଦିନରୁ ତାଙ୍କ ପାଇଁ ଗୋଟେ ଆଣିଥିଲି ଯେ ସେଇଟା ଭାଙ୍ଗି ଦେଇଛନ୍ତି, ତ ସେଥିପାଇଁ ଯିବା ଆଣିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ ମମିକୁ ଗିଫ୍ଟ ଦେଉଛୁ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି କରନ୍ତୁ ଆଉ ଦେଖନ୍ତୁ। ତ ଏମିତି ସବୁ। ତ ଯିବା ଟିକେ ଯାଜପୁର ଟାଉନ୍। ତ ଏଇଠି ଲୋକମାନେ ଆମର କାମ କରୁଥିଲେ, ତ ମୋତେ ଡାକିଲେ, କହିଲେ, "ଦିଦି ଆସ ଟିକେ, କାମ କରିଦେବ।" ତ ମୁଁ ସେଥିପାଇଁ ଗଲି, କିନ୍ତୁ ମୋତେ ଆସୁନଥିଲା। ସେ କେମିତି କରୁଛନ୍ତି କେ ଜାଣିନି। ଏମିତି ଟାଣିଲେ ନା ସେ ଗଛ ହିଁ ଛିଡ଼ି ଯାଉଛି। ତ ତଥାପି ଟ୍ରାଏ କରିକି ଅଳ୍ପ ଟିକେ କରିଲି। ତାପରେ ସେମାନେ କହୁଛନ୍ତି କି ମୋତେ ଶାଶୁଘରକୁ ଗଲେ କ'ଣ କହିବେ, ଯଦି କରିବା ପାଇଁ ତୁମେ ତ କରିପାରିବନି, ଟିକେ ଟିକେ ଆମ ସବୁ ଟିକେ ଟିକେ ସାହାଯ୍ୟ କର। ତ ଏମିତି କଥା ଚାଲିଥିଲା। ତ ଟିକେ ତାଙ୍କ ସହିତ କାମ କରିଦେଲି। ଖୁସି ଲାଗିଲା ସେମାନଙ୍କ ସହିତ ମିଶିକି। ସେମାନେ ବି ବହୁତ ମିସିଂ, କାରଣ ସେମାନେ ବାହାରୁ ଆସିଛନ୍ତି ତାଙ୍କ ଗାଁ ଛାଡ଼ିକି ଆମ ଗାଁକୁ। ତ ତାଙ୍କ ସହିତ ନ ମିଶିଲେ ସେମାନଙ୍କୁ ଭଲ ଲାଗିବ? ତ ଆମେ ସମସ୍ତେ ମିଶିଯାଉ ତାଙ୍କ ସହିତ। ତ ଏମିତି। ଆଉ ଆମର ସେ ଯିଏ କାମ କରୁଛି, ତା ନାଁ ହେଉଛି ବାଲେ। ସିଏ ବଢ଼ିଆ ବଢ଼ିଆ ମଜା ମଜା କଥା କହେ। ତ ଏମିତି ମୁଁ ତ କରିପାରିଲିନି। ତାପରେ ସେମାନେ ରଖିଥିଲେ। ମୁଁ ବାପାଙ୍କୁ ଆସିକି କହିଲି, "ବାପା, ହେଇନି। ଆମ ଝିଅ କହୁଛି ଘରକୁ ନେଇଯିବା।" ବାପା କହୁଛନ୍ତି, "କ'ଣ ଘରେ ନେଇକି ଭାଜିକି ଖାଇବ?" ତ ଏମିତି। ତ ତାପରେ ପଳେଇ ଆସିଲି। ବାପା ବାପା କହିଲେ, "ଯା, ପଳା, ଥଣ୍ଡା ହେବ, ଧରିପାରିବୁନି।" ବାପାମାନେ ଯେତେ ବି କଷ୍ଟ କରନ୍ତୁ, ତାଙ୍କ ଛୁଆମାନଙ୍କୁ କେବେ ବି କଷ୍ଟ କରିବାକୁ ଦେବେନି, କାଳେ ଥଣ୍ଡା ହେଇଯିବ। ସେଥିପାଇଁ ପାଟି କଲେ, ପଳେଇ ଆଇଲି। ତାପରେ ଏତିକି ବଡ଼ ମାଛଟେ ବିଲରୁ ଧରିକି ଆଣିଥିଲୁ। ଦେଖନ୍ତୁ, ତାକୁ ମୁଁ ଧରି ପାରିଲିନି। ତାକୁ ଯେଉଁଟା ନେଇଥିଲି, ତା ବେକକୁ ଏମିତି ହାଣି ଦେଇଛି, ସିଏ ସେଇଠୁ ମରିଗଲା। ତାକୁ ଧରିକି ନେଇକି ଆସିଲି। ତ ଏମିତି। ତାପରେ ମମି ଟିକେ ଭାଜିଦେଲା, ଖାଇଲୁ। ଖାଇକି ତାପରେ ଟାଉନ୍ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆମେ କେଉଁଠିକି ଯାଉଛୁ। ତ ମମିଙ୍କ ପାଇଁ ଗୋଟେ ସୁନ୍ଦର ସେ ଗିଫ୍ଟଟେ ଆଣିବା ଆଉ ମମିକୁ ସରପ୍ରାଇଜ୍ ଦେବା। ଆଉ ମୋ ମମି ବହୁତ ଖୁସି ହେଇଯିବ ଦେଖିକି, କାରଣ ସେ ବହୁତ ଦିନ ହେଲା କହୁଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋ ମମିଙ୍କ ପାଇଁ କେତେ ସୁନ୍ଦର ଗିଫ୍ଟ ଆଣୁଛୁ। ଆଉ ବାପାଙ୍କ ପାଇଁ ବି କ'ଣ ଗୋଟେ ନେଇଯିବା, ଆଉ ନହେଲେ ବାପା ମନ ଦୁଃଖ ହେବ। ତ ଚାଲନ୍ତୁ, ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠିକି ଯାଉଛୁ। ଏଇଟା ହେଉଛି ଆମର ଗାନ୍ଧୀ ଛକରୁ ଯିବା ପାଇଁ ବଡ଼ ବଜାରକୁ ରୋଡ଼। ତ ଏମିତି ଆମ ଝିଅ ମୋତେ ବସିକି କହୁଛି, "ଦେଇ, ତୁ ଏମିତି ମୋବାଇଲ ଧରିଛୁ ମାନେ ମୁଁ ଗୋଟେ ୟୁଟ୍ୟୁବର ଆଉ ମୋର ସବସ୍କ୍ରାଇବର, ତୋର ଯଦି ସବସ୍କ୍ରାଇବର ଦେଖାଇଯିବେ, ପୁଣି ଚା ଥଣ୍ଡା ପାଣି ଦେବାକୁ ପଡ଼ିବ, ଆମ ପାଖରେ ପଇସା ନାହିଁ।" ଏମିତି ସେ ମଜା ମଜା କଥା କହିକି ତ ଆମେ ଯାଉଛୁ। ସେ ସେଥିପାଇଁ ହସୁଛି, କହିକି ପଛରେ ବସିକି ହସୁଛି। ମୁଁ କହିଲି, "ନା ନା।" ଯେଉଁ ଏମିତି କଥା ହେଉଥିଲୁ। ତାପରେ ଆଗରେ ଅଛି, ଚାଲନ୍ତୁ, ଆମ ଟାଉନରେ ଅଛି କ'ଣ କ୍ରିଷ୍ଣା ଜୁଏଲର୍ସ। ତ ସେଠି ପହଞ୍ଚିଗଲୁ। ତ ଭିତରକୁ ଯାଇକି ଦେଖନ୍ତୁ, କ୍ରିଷ୍ଣା ଜୁଏଲର୍ସ ପହଞ୍ଚିଗଲୁ। ତ ଯାଇକି ଏମିତି ସବୁ ଇୟରିଙ୍ଗସ୍ ଦେଖିଲୁ ମମିଙ୍କ ପାଇଁ, ତ ଆଣିଲୁ ଗୋଟେ। ତାପରେ ଆସିକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇଲୁ ସେ, ତାପରେ ଖାଇକି ଗୋଟେ ବୁଢ଼ା ମଉସା ଥିଲେ ସେଠି ବସିଥିଲେ, କହିଲେ, "ତମେ ଧୀରେ ଧୀରେ ଖାଉଛ।" ମାନେ ସିଏ ଆମଠାରୁ ଏଜ୍ରେ କେତେ ବଡ଼, କିନ୍ତୁ ସିଏ କହୁଛନ୍ତି କି ସିଏ ସ୍ପିଡ଼ ଖାଇଦେବେ। ଆମେ ଧୀରେ ଧୀରେ ଖାଉଛୁ ବୋଲି ସେ କହୁଛନ୍ତି, "ଗୋଟେ ଖାଇକି ମୁଁ ଅନେଇଲା ବେଳକୁ ସେ।" ତାପରେ ଘରେ ଆସିକି ପହଞ୍ଚିଲୁ। ବାପାଙ୍କ ପାଇଁ ଗୋଟେ ଜୋତା ନେଇକି ଆସିଥିଲୁ, ତ ବାପାଙ୍କୁ